ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶ୍ରୀସାଙ୍ଗ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆକ୍ଚୁଆଲି ବ୍ଲଗ୍ଟି ମୁଁ ଟିକେ ଲେଟ୍ରେ ପକାଉଛି। ଏଇଟା ହେଉଛି ପଣା ସଂକ୍ରାନ୍ତି ଦିନର ବ୍ଲଗ୍, ଓଡ଼ିଆ ନବବର୍ଷ ଯାହାକୁ କୁହାଯାଏ। ଆପଣମାନେ ଦେଖିପାରୁଥିବେ ଏଠି ଆମର ବେଲପଣାର ପ୍ରସ୍ତୁତି ଚାଲିଛି। ଆମ ବୋଉ ବେଲକୁ ପାଣିରେ ତାକୁ ପକାଇ ତା'ର ସବୁ ୱେଷ୍ଟ ପ୍ରଡ଼କ୍ଟ ବାହାର କରି ତା'ର ଗୋଟେ ମିଶ୍ରଣ ବାହାର କରିସାରିଛନ୍ତି, ଆଉ ଏବେ ସେଇଥିରେ କଦଳୀକୁ ଚୋପା ଛଡ଼େଇକି ତାକୁ ଚକଟିକି ସେଥିରେ ପକାଉଛନ୍ତି। ତ କଦଳୀ, ଗୋଲମରିଚ ଗୁଣ୍ଡ, ଲଡ଼ୁ, ନଡ଼ିଆ କୋରା, ଚିନି ଏସବୁ ତ ଦେଖିପାରୁଥିବେ ସାଇଡ଼୍ରେ ସବୁ ଥୁଆ ହେଇଛି। ଏସବୁ ବେଲପଣାର ଟେଷ୍ଟକୁ ଆଉ ଟିକେ ଏନହାନ୍ସ କରିବ, ଭଲ ଲାଗିବ। ବେଲପଣା କେବଳ ଯେ ପଣା ସଂକ୍ରାନ୍ତି ଦିନ ପିଇବ ସେମିତି କିଛି ନାହିଁ, ଆପଣମାନେ ସବୁବେଳେ କରି। ବେଲ ତ ପ୍ରାୟତଃ ଖରାଦିନେ ହିଁ ଆଭେଲେବୁଲ୍ ଥାଏ। ଆପଣମାନେ ବେଲକୁ ଡେଲି ପଣା କରିକି ପିଇପାରିବେ, ଯଦ୍ୱାରା ପେଟ ଥଣ୍ଡା ରୁହେ, ସଫା ବି ହୁଏ, ଭଲ କାମ କରେ। ବେଲ, ବେଲପତ୍ର ଏସବୁର ଉପକାରିତା ଜାଣିଛନ୍ତି ଆପଣ। ଏବେ ଦେଖିଲେ ଗୋଟେ କଦଳୀକୁ ଥୋଇଦେଲେ, ସେଇଟା ତ ହେଉଛନ୍ତି ତାଙ୍କ ଠାକୁରଙ୍କ ପାଇଁ। ସେ ବହୁତ ଧାର୍ମିକ ଲୋକ, ଠାକୁର ବିଶ୍ୱାସୀ। ଏବେ ଦେଖନ୍ତୁ, ଆମର ସବୁ ଜିନିଷ ତ ଯୋଗାଡ଼ କରିକି ବୋଉଙ୍କ ପାଖେ ମୁଁ ଥୋଇ ଦେଇଛି। ବୋଉ ଟିକେ ଭଲ ପଣା ତିଆରି କରନ୍ତି, ତ ସେଇଥିପାଇଁ ବୋଉଙ୍କୁ ହିଁ କୁହାହେଇଛି, ବୋଉ ପଣା ତିଆରି କରିବେ। ତ ଏଇ ଦେଖି ଚାଲନ୍ତୁ ଆଗକୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ ବୋଉ କ'ଣ ସବୁ ତା ଦେହରେ ପକାଉଛନ୍ତି। ସେ ଏବେ କଦଳୀକୁ ପକାଇକି ତାକୁ ଭଲ ଭାବରେ ଚକଟୁଛନ୍ତି, ଯଦ୍ୱାରା କି କଦଳୀଟା ମିଶିବ ଆଉ ଭଲ ବି ଲାଗିବ। ଆପଣମାନେ ନିହାତି ଘରେ ବେଲପଣା ଟ୍ରାଏ କରନ୍ତୁ, ପିଅନ୍ତୁ। ଏବେ ବୋଉ ସବୁ ଜିନିଷକୁ ସଜାଡ଼ୁଛନ୍ତି, ଗୋଟେ ପରେ ଗୋଟେ ପକାଇବେ। ଆକ୍ଚୁଆଲି ବେଲପଣାରେ ବହୁତ ସାରା ଜିନିଷ ପଡ଼େ, ଯେମିତିକି ଛେନା, କଦଳୀ, ମିଠା, ବୁନ୍ଦି, ସେଉ, ତ ଫ୍ରୁଟ୍ସ ବି ପଡ଼ି, ସବୁ ପ୍ରକାର ପଡ଼ିପାରିବ, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଚିନି। ତ ଏଦ୍ୱାରା କ'ଣ ହୁଏ ନା ବେଲପଣାର ଟେଷ୍ଟଟା ଆଉ ଫ୍ଲେଭରଟା ଟିକେ ଏନହାନ୍ସ ହୁଏ, ଭଲ ଲାଗେ। ବୋଉ ଏବେ ମିଠେଇ ଜରି ଖୋଲୁଛନ୍ତି। ଆକ୍ଚୁଆଲି ବୁନ୍ଦି ପକାଇଲେ ବି ଚଳିବ, କିନ୍ତୁ ନନା ଯେହେତୁ ଆମର ଲଡ଼ୁ ଧରି ଆସିଥିଲେ, ବୋଉ ଏବେ ଲଡ଼ୁକୁ ସବୁ ଖଣ୍ଡ ଖଣ୍ଡ କରିକି ତାକୁ ପକାଉଛନ୍ତି, ଯଦ୍ୱାରା କି ବେଲପଣାରେ ବୁନ୍ଦିର ଟେଷ୍ଟଟା ଆସିଯିବ। ତ ଏହିପରି ଭାବରେ ବୋଉ ଆମର ବେଲପଣାକୁ ପ୍ରସ୍ତୁତ କରୁଛନ୍ତି। ବୋଉ ଆକ୍ଚୁଆଲି ମଝିରେ ମଝିରେ ମୋତେ ଅନେଇବାର କାରଣ, ସିଏ ମୋତେ ନାହିଁ କରୁଛନ୍ତି ଯେ ତୁ ମୋ ଫେସ୍କୁ କ୍ୟାମେରାରେ ଆଣେନି, ବେଲପଣାକୁ ଆଣେ। ତାଙ୍କୁ ଟିକେ ଭଲ ଲାଗେନି କ୍ୟାମେରା ସାମ୍ନାକୁ ଆସିବାକୁ। ତ ଏହିପରି ଭାବରେ ବୋଉ ଆମର ପ୍ରସ୍ତୁତ କରୁଛନ୍ତି ବେଲପଣା। ସତରେ ବେଲପଣାଟି ବହୁତ ଡେଲିସିୟସ୍ ଥିଲା, ଆଉ ଆମେମାନେ ବହୁତ ଭଲରେ ଏନ୍ଜୟ କଲୁ ବେଲପଣାକୁ। ତ ଦେଖି ଚାଲନ୍ତୁ, ଓଡ଼ିଆରେ ବି କେତେ କଲଚର୍ ଅଛି ନା। ନବ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଦିନ, ସେଇଦିନ ଆମର ବେଲପଣା ପୂଜା ହେବ। କେଉଁ କେଉଁ ଜାଗାରେ, କଟକ ସାଇଡ଼୍ରେ ଅଛି ଛତୁଆ ପୂଜା ହେବ। ଏମିତି ବହୁତ ସାରା ସାଇଡ଼୍ରେ ବହୁତ କିଛି କଥା ଅଛି। ତ ବୋଉ ଏବେ କ'ଣ କରୁଛନ୍ତି? ନଡ଼ିଆ କୋରାକୁ ପକାଇବେ ବେଲପଣାରେ। ଆକୁ ଇଏ ଟିକେ ବେଲପଣାର ଫ୍ଲେଭରଟାକୁ ଆଉ ଟିକେ ଏନହାନ୍ସ କରିବ। ଯେମିତି ଦେଖି ଆପଣମାନେ ଜାଣିଥିବେ, ଲସି ଉପରେ ବେଲ ଯେଉଁ ନଡ଼ିଆ କୋରାର ନଡ଼ିଆ କୋରାଟା ପକାଇଲେ ତା'ର ଫ୍ଲେଭରକୁ ଏନହାନ୍ସ କରେ, ଟେଷ୍ଟଟା ବଢ଼ାଏ। ଏଇଟା ସେମିତି ବେଲପଣାରେ ବି ଆମେ ନଡ଼ିଆ କୋରା ପକାଇଲେ ତା'ର ଫ୍ଲେଭରଟା ଭଲ ଆସେ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ବୋଉ ଏବେ ତାକୁ ଗୋଳେଇ ଚାଲିଛନ୍ତି। ବୋଉ ଏବେ କହୁଛନ୍ତି ଯେ ବହଳିଆ ହେଇଗଲାଣି, ତାକୁ ପାଣି ଦେବା, କିନ୍ତୁ ଆମେ କହୁଛୁ ନାଇଁ ନାଇଁ, ଆମେ ବହଳିଆ ହିଁ ପିଇବା। ଆଉ ଏବେ ସେ କହୁଛନ୍ତି ଯେ ନନାଙ୍କୁ ଡାକ, ନନା ପଣା ପୂଜା କରିସାରିଲା ପରେ ହିଁ ତୁମେମାନେ ସବୁ ପିଇବ। ଆକ୍ଚୁଆଲି ଆମର ଅଛି ଘରେ ନିୟମ ଯେ ପଣା ସଂକ୍ରାନ୍ତି ଦିନ ତୁଳସୀ ଚଉରା ପାଖରେ ଯେଉଁ ଠେକି ପୂଜା ହେଇଥାଏ, ସେଇଥିରେ ପ୍ରଥମେ ପଣା ଦିଆଯାଏ, ତାପରେ ଘରରେ ସମସ୍ତେ ପଣା ପିଇଥାନ୍ତି। ତ ଏମିତି କିଛି ପରମ୍ପରା ଥାଏ। ଓଡ଼ିଶା ଯେହେତୁ, ଆମେ ଓଡ଼ିଶାରେ ରହୁଛନ୍ତି, ଓଡ଼ିଆବାସୀ, ତ ବହୁତ ସାରା କିଛି ସଂସ୍କୃତି କଳାକୁ ମାନିକି ରହିବାକୁ ପଡ଼ିବ, ଆଉ ସେସବୁ ମାନିକି ଚଳିବାକୁ ହିଁ ଭଲ ଲାଗେ। ବୋଉ ଏବେ ଆଉ ଟିକେ ମିଠା ପାଇଁ ଚିନି ପକାଉଛନ୍ତି। ଯାହାର ବେଲ ମିଠା ଥିବ, ଚିନି ନ ପକାଇଲେ ବି ଚଳିବ। ଏବେ ମୋତେ ପଚାରୁଛନ୍ତି ଯେ ନନା କାହାନ୍ତି, ନନା ଆସିଲେ ପୂଜା କରିବେ। ତ ଦେଖନ୍ତୁ, ବୋଉ ଏବେ କହୁଛନ୍ତି ଯେ ଟିକେ ପୂଜା କରିଦିଅ, ତାପରେ ସମସ୍ତେ ପିଇବ। ଏଇଟା ବି ଭଲ ଜିନିଷ। କୌଣସି ଘରେ କୌଣସି ଜିନିଷ ହେଲେ ଯଦି ଠାକୁରଙ୍କୁ ଦେବା, ତାହେଲେ ପ୍ରଥମେ ଠାକୁର ପାଇବା କଥା, ଆମମାନଙ୍କ ଉପରେ ତାଙ୍କର ଆଶୀର୍ବାଦ ରହିବ। ବୋଉ ଏବେ ତାକୁ ଗୋଳଉଛନ୍ତି। ଦେଖନ୍ତୁ କେମିତି କେଉଁପରି ଭାବରେ ବେଲପଣା ଗୋଳଉଛନ୍ତି। ଏସବୁ ଜିନିଷ ନନା ବୋଉ କରନ୍ତି, ଭଲ ବି ଲାଗେ ପିଇବାକୁ ତାଙ୍କ ହାତରୁ। ନନା ବି ଆମର ଭଲ ପଣା ତିଆରି କରନ୍ତି। ଆଉ ଏବେ ଆମ ନନା ପଛପଟେ ଆସିଗଲେ। ଆମର ତ ପଣା ସଂକ୍ରାନ୍ତି ଦିନଟି ବହୁତ ଭଲରେ କଟିଲା। ଆପଣମାନଙ୍କର କେମିତି କଟିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ବୋଉ ଏବେ ତାକୁ ଭଲ ଭାବରେ ଗୋଳେଇ ଦେଉଛନ୍ତି ଆଉ ମୋତେ ଦେଖାଇ ଦେଉଛନ୍ତି, ଆର ଗୋଟେ ଫଟୋଟେ ଉଠା। ଯେମିତି ଦେଖାଯାଉଛି ସୁନ୍ଦର, ତା'ର ଟେଷ୍ଟ ବି ବହୁତ ଭଲ ଥିଲା ଆଉ ବହୁତ ବଢ଼ିଆ ଲାଗିଲା ପିଇବାକୁ। ଏତେ ବଢ଼ିଆ ଲାଗିଲା ଯେ ଯେତିକି ବି ବଳିଲା, ଆମେ ତାକୁ ଫ୍ରିଜ୍ରେ ରଖିକି ବି ତା ପରଦିନ ସକାଳୁ ସକାଳୁ ପିଇଲୁ। ଆଉ ଏବେ ହେଉଛି ସର୍ଭିଂ ଟାଇମ୍। ବୋଉ ଆମ ନନା ଆମର ଠାକୁର ପୂଜା କରି ଆସିଗଲେ। ବୋଉ ଆମର ଏବେ ଗ୍ଲାସ୍ରେ ତାକୁ ସର୍ଭ କରୁଛନ୍ତି। ଆକ୍ଚୁଆଲି ବଢ଼ାବଢ଼ି ଦାୟିତ୍ୱ ସବୁ ମୁଁ ବୋଉଙ୍କୁ ହିଁ ଦେଇଦିଏ। ବାକି ବାକି ଦିନରେ ବି ମୁଁ ରୋଷେଇ ମାନେ ରୋଷେଇ ସବୁ କରିଦେଇଥାଏ, ଆଉ ବଢ଼ାବଢ଼ି ସବୁବେଳେ ବୋଉଙ୍କୁ ହିଁ ଡାକେ, ବୋଉ ଆସ, ବୋଉ ଆସ। ଆଉ ଆକ୍ଚୁଆଲି ବୋଉ ବାଢ଼ିକି ଦେଲେ ଟିକେ ଭଲ ଲାଗେ। ଘରର ଯେହେତୁ ସେ ବଡ଼, ସେ ବାଢ଼ିକି ଦେଲେ ସେଥିରେ ସ୍ନେହ ଥାଏ, ଭଲ ପାଇବା ଥାଏ। ତେଣୁ ଏଇଠି ଦେଖନ୍ତୁ, ଆମେ ନନା, ବୋଉ, ମୁଁ ଆଉ ମୋ ସ୍ୱାମୀ, ତାଙ୍କ ପାଇଁ ଆମର 4ଟା ଗ୍ଲାସ୍ ଥୁଆ ହେଲା। ବୋଉ ସେଇଥିରେ ସବୁ ସର୍ଭ କରୁଛନ୍ତି। ବହୁତ ହି ସତରେ ସାଙ୍ଗମାନେ, ବହୁତ ହି ଟେଷ୍ଟି ଥିଲା। ଆପଣମାନେ ଯଦି ବେଲପଣା ପିଇବାକୁ ଚାହୁଁଛନ୍ତି, ତାହେଲେ ଆମ ଘରକୁ ବି ଆସିପାରିବେ। ତ ଦେଖନ୍ତୁ, ଏହିପରି ଭାବରେ ବେଲପଣାଟି ବୋଉ ପ୍ରସ୍ତୁତ କଲେ ଆଉ ଆମେ ସବୁ ଢକ୍ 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 କରି ପିଇଗଲୁ। ତେବେ ବ୍ଲଗ୍ଟି କେମିତି ଲାଗିଲା, ମୋତେ ନିହାତି ଜଣାଇବେ। ରଖୁଛି, ନମସ୍କାର।